ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ଟଙ୍କା 2000 ଖାତାକୁ ଆସିଲା। ନମସ୍କାର, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜରେ। ଆପଣ ଖାତାକୁ ଯଦି ଏପର୍ଯ୍ୟନ୍ତ ସିଏମ୍ କିଷାନ ଯୋଜନା ଟଙ୍କା ଆସିନାହିଁ, ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, କ'ଣ ଯାହାଫଳରେ ଆପଣ ଖାତାରେ ପଡ଼ିବ ସିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା 2000? ଆପଣମାନେ ଜାଣିଥିବେ, ଯେଉଁ ଗତକାଲି ଗଲା ନୂଆଖାଇ, ଏହି ନୂଆଖାଇ ଅବସରରେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାକି 46 ଲକ୍ଷ ଆମର ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ 925 କୋଟି ଟଙ୍କା, ଯାହାକି ସିଧାସଳଖ, ଯାହାକି ଡିବିଟି ମାଧ୍ୟମରେ ସେ ପଠାଇ ସାରିଛନ୍ତି। ତ ଆପଣମାନଙ୍କ ଖାତାରେ ଯଦି ଏପର୍ଯ୍ୟନ୍ତ ଟଙ୍କା ପଡ଼ିନାହିଁ, ତାହେଲେ ଆପଣମାନେ କ'ଣ କରିବେ ଜାଣି ନିଅନ୍ତୁ। ଯେଉଁ ପୂର୍ବ ସରକାର ଥିଲେ, ଯାହାକି କାଳିଆ ଯୋଜନା ଆଣିଥିଲେ, ସେ କାଳିଆ ଯୋଜନାରେ ଯେ ଚାଷୀଙ୍କୁ ଯେ ପ୍ରତିବର୍ଷ ଦୁଇଟି କିସ୍ତିରେ, ଯାହାକି 2000 ଟଙ୍କା, 4000 ଟଙ୍କା ପ୍ରଦାନ କରି ଆସିଥିଲେ, ସେହିପରି ଏହି କାଳିଆ ଯୋଜନା ପରିବର୍ତ୍ତନ କରି ଆମ ନୂଆ ସରକାର ଯାହାକି ସିଏମ୍ କିଷାନ ଯୋଜନା ରଖିଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ଆପଣ ଖାତାରେ ଯାହାକି 2000 ଟଙ୍କା ଯେ ଏପର୍ଯ୍ୟନ୍ତ ଯଦି ନ ଆସିଛି, ତ ଆପଣମାନଙ୍କୁ କୌଣସି କାମ କରିବାକୁ ପଡ଼ିବ ନାହିଁ। ଆପଣ ଯଦି କାଳିଆ ଯୋଜନାର ସହାୟତା ଟଙ୍କା ପାଇ ଆସୁଥିଲେ, ତାହେଲେ ଆପଣମାନେ ୱେଟ୍ କରନ୍ତୁ। ଆଜି 12ଟା ପରେ, ଯାହାକି ସନ୍ଧ୍ୟା ସୁଦ୍ଧା ପ୍ରାୟ ସମସ୍ତଙ୍କ ହିତାଧିକାରୀଙ୍କ ଖାତାରେ ଏହି ଟଙ୍କାଟି ଜମା ହୋଇଯିବ। ଯଦି ଆପଣ ଖାତାରେ ଆଜି ଟଙ୍କା ଆସୁନାହିଁ, ତାହେଲେ ଆପଣମାନେ କେମିତି ଜାଣିବେ ଯେ ମୋର କ'ଣ ଅସୁବିଧା ରହିଛି? ଯେତେବେଳେ କି ସିଏମ୍ କିଷାନ ପୋର୍ଟାଲଟି ଆସିଯିବ, ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓ କରି ମୁଁ ଆପଣମାନଙ୍କୁ ଜଣାଇଦେବି, ଆପଣ ଖାତାକୁ ଟଙ୍କା କାହିଁକି ଆସିଲା ନାହିଁ, କ'ଣ ଅସୁବିଧା ରହିଛି, ସବୁ ଆପଣ କ'ଣ କରିବାକୁ ପଡ଼ିବ, ଯାହାଫଳରେ ଆପଣ ଟଙ୍କା ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଆଉ ଏହିପରି ପ୍ରତ୍ୟେକଟି ଇନଫର୍ମେସନ୍ ଆମ ଚ୍ୟାନେଲରେ ସଦାବେଳେ ମୁଁ ଆପଣମାନଙ୍କୁ ଅପଡ଼େଟ୍ କରାଇଦେବି। ତେଣୁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ରହିଲି, thank you.